ଭାଙ୍ଗିଲା 40 ବର୍ଷର ରେକର୍ଡ। ଗ୍ରୀସରେ ଛାଇଲା ମୋଦି ଲହର। ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଏଥେନ୍ସରେ ଭବ୍ୟ ସ୍ୱାଗତ। ଗ୍ରୀସର ଦ୍ୱିତୀୟ ସର୍ବଶ୍ରେଷ୍ଠ ସମ୍ମାନରେ ମୋଦି ସମ୍ମାନିତ। ମଜବୁତ ହେଲା ଦୁଇ ଦେଶର ସମ୍ପର୍କ। ବିଦେଶୀଙ୍କ ହାତରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଗ୍ରୀସରେ ମୋଦି କ୍ରେଜ। ବ୍ରିକ୍ସ ସମ୍ମିଳନୀ ପରେ ଦିନିକିଆ ଗ୍ରୀସ ଗସ୍ତରେ ଯାଇ ରାଜଧାନୀ ଏଥେନ୍ସରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପ୍ରଧାନମନ୍ତ୍ରୀ ଭାବେ ଏହା ମୋଦିଙ୍କ ପ୍ରଥମ ଗ୍ରୀସ ଗସ୍ତ ହୋଇଥିବା ବେଳେ 40 ବର୍ଷର ଦୂରତାରେ ପଡ଼ିଛି ପୂର୍ଣ୍ଣଛେଦ। ଦୀର୍ଘ 40 ବର୍ଷ ଅନ୍ତରାଳର ଅନ୍ତ ଘଟାଇ ମୋଦି ଗ୍ରୀସରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ମୋଦି ମାନିଆ। ପିଏମ୍ ମୋଦିଙ୍କ ସ୍ୱାଗତ ପାଇଁ ଏଥେନ୍ସ ବିମାନ ବନ୍ଦର ବାହାରେ ଲାଗିଥିଲା ଏନ୍ଆର୍ଆଇ ଭାରତୀୟଙ୍କଠୁ ନେଇ ଗ୍ରୀସ ନାଗରିକଙ୍କ ମେଳି। ପିଏମ୍ ମୋଦିଙ୍କ ବ୍ୟାନର ପୋଷ୍ଟରରେ ଛାଇ ଯାଇଥିଲା ପରିବେଶ। ବିଦେଶୀଙ୍କ ହାତରେ ଫରଫର ହୋଇ ଉଡ଼ୁଥିଲା ଆମ ଦେଶର ସମ୍ମାନ ତ୍ରିରଙ୍ଗା ପତାକା। ଭାରତ ମାତା କି ଜୟ ସହ ମୋଦି ମୋଦି ନାରାରେ ଗୁଞ୍ଜି ଉଠିଥିଲା ବିମାନ ବନ୍ଦର ପରିସର। ଏହି ସମୟରେ ମୋଦିଙ୍କୁ ଗ୍ରୀସର ପାରମ୍ପରିକ ମୁକୁଟ ହେଡ୍ରେସ୍ ପିନ୍ଧାଇଥିଲେ ପ୍ରବାସୀ ଭାରତୀୟ। आज मोदी जी जो हमारे बीच जहां आए हैं, हम लोगों को बहुत खुशी की बात है। जो 40 साल के बाद आज ग्रीस में हमारे प्रधानमंत्री मोदी जी आए, वो मेरे पास आए और मैंने उनको गुजराती में बोला, मोटा भाई केम शो, तो उन्होंने मुझे गुजराती में ही जवाब दिया, मजा मांग, और मेरे से हाथ मिलाया और बहुत खुश हुए। बहुत खुशी हुई है मोदी जी इतने साल बाद ग्रीस बाद आया, उन्होंने स्वागत किया। ବିମାନ ବନ୍ଦରରେ ଗ୍ରୀସ୍ ବୈଦେଶିକ ମନ୍ତ୍ରୀଙ୍କ ସ୍ୱାଗତ ପରେ ଏଥେନ୍ସର ପ୍ରସିଦ୍ଧ ଟମ୍ବ ଅଫ୍ ଅନ୍ନୋନ୍ ସୋଲଜର୍ ସ୍ଥଳୀକୁ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପିଏମ୍ ମୋଦି। ଗ୍ରୀସ୍ର ଜଙ୍ଗଲ ନିଆଁରେ ଜୀବନ ହାରିଥିବା ନାଗରିକଙ୍କୁ ମଧ୍ୟ ମୋଦି ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଏତିକିବେଳେ ଗ୍ରୀସ୍ ସେନା ପକ୍ଷରୁ ମୋଦିଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର୍। ପରେ ଗ୍ରୀସ୍ ପ୍ରଧାନମନ୍ତ୍ରୀ କିରିଆକୋସ୍ ମିସ୍ତୋଟାକିସ୍ଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି ପିଏମ୍ ମୋଦି। ସ୍କିଲ୍ଡ ଲେବର ମାଇଗ୍ରେସନକୁ ଆହୁରି ସୁଗମ କରିବା ସହ ଭାରତ ଏବଂ ୟୁରୋପ ଭିତରେ ବ୍ୟବସାୟିକ ସମ୍ପର୍କକୁ ମଜବୁତ କରିବା, ଜିଓ ପଲିଟିକାଲ ପ୍ରସଙ୍ଗଠୁ ନେଇ ଆତଙ୍କବାଦକୁ ନିପାତ କରିବା ଦିଗରେ ଦୁଇ ପିଏମ୍ ଆଲୋଚନା କରିଛନ୍ତି। ପରେ ଗ୍ରୀସ୍ ରାଷ୍ଟ୍ରପତିଙ୍କୁ ବି ଭେଟିଛନ୍ତି ପିଏମ୍ ମୋଦି। ଏହି ଅବସରରେ ମୋଦିଙ୍କୁ ଗ୍ରୀସ୍ର ଦ୍ୱିତୀୟ ସର୍ବଶ୍ରେଷ୍ଠ ସମ୍ମାନ ଗ୍ରାଣ୍ଡ କ୍ରସ୍ ଅଫ୍ ଦ ଅର୍ଡର ଅଫ୍ ଅନର୍ରେ ସମ୍ମାନିତ କରିଛନ୍ତି ଗ୍ରୀସ୍ ରାଷ୍ଟ୍ରପତି କ୍ୟାଟେରିନା ସାକେରାଲୋପୁଲୁ। ତେବେ ଏହାକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପିଏମ୍ ମୋଦି। ଚନ୍ଦ୍ରଯାନ 3ର ସଫଳତାକୁ ନେଇ ମଧ୍ୟ ଗ୍ରୀସ୍ ରାଷ୍ଟ୍ରପତିଙ୍କ ସହ ସେ ଆଲୋଚନା କରିଛନ୍ତି। 40 ବର୍ଷୋଁ କେ ଲମ୍ବେ ଅନ୍ତରାଳ କେ ବାଦ ଭାରତ କେ କିସି ପ୍ରଧାନମନ୍ତ୍ରୀ କା ଗ୍ରୀସ୍ ଆନା ହୁଆ ହେ, ଫିର ଭି ନା ତୋ ହମାରେ ସମ୍ବନ୍ଧୋଁ କି ଗହରାଇ କମ୍ ହୁଈ ହେ, ନା ହି ରିସ୍ତୋଁ କି ଗର୍ମଜୋଶୀ ମେ କମି ଆଇ ହେ। ଫ୍ରେଣ୍ଡସ୍, हमारे संबंधों की नींव जितनी प्राचीन है उतनी ही मजबूत है। डियर प्राइम मिनिस्टर, इट इज माय प्लेजर टू वेलकम यू, टू वेलकम द योर इनविटेशन टू विजिट इंडिया। आई एम सर्टेन दैट वी विल विटनेस द रिलेशनशिप एंड इट्स मल्टीप्लाइंग इफेक्ट। When two friends stand together, an Indian proverb says, 1 + 1 is not 2, but 11. 1983 ମସିହାରେ ଗ୍ରୀସ୍ ଯାଇ ଦ୍ୱିପାକ୍ଷିକ ଆଲୋଚନା କରିବା ସହ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଏହାପରେ ଦୀର୍ଘ 40 ବର୍ଷ ଧରି କୌଣସି ଭାରତୀୟ ପିଏମ୍ ଗ୍ରୀସ୍ ଗସ୍ତ କରିନଥିବା ବେଳେ ଏହି ବ୍ୟବଧାନରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।